ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ଏମ୍ର ସମସ୍ତ ଗୃହିଣୀ ବନ୍ଧୁମାନଙ୍କୁ, ରୋଷେଇ ପ୍ରେମୀମାନଙ୍କୁ ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଜାନୁଆରୀ 23, ନେତାଜୀ ଜୟନ୍ତୀ। ଆଉ ନେତାଜୀଙ୍କ ନାଁ ପଡ଼ିଲେ ଆମର ସିଲଭର ସିଟି କଟକ କଥା ମନେ ପଡ଼େ। ଆଉ କଟକ କଥା ମନେ ପଡ଼ିଲେ ପାଟିକୁ ଆପେ ଆପେ ପାଣି ଚାଲିଆସେ ସେହି ବିଶ୍ୱପ୍ରସିଦ୍ଧ ଦହିବରା ଆଳୁଦମ କଥା ଭାବି। ତେଣୁ ଆଜି ନେତାଜୀଙ୍କ ଜନ୍ମଦିନରେ ଆସନ୍ତୁ, ଆମ ହାଣ୍ଡିଶାଳରେ ପ୍ରସ୍ତୁତ କରିବା ସେହି ଖାଣ୍ଟି କଟକିଆ ସ୍ୱାଦର ଦହିବରା ଆଳୁଦମ। ଖାତା କଲମ ଧରି ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରଥମେ ଟିପି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ଏକ ବରା ପାଇଁ ବିରି 2 କପ୍ 4ରୁ 5 ଘଣ୍ଟା ଭିଜା ହୋଇଥିବା, ସୁଜି ଅଳ୍ପ ମଚମଚିଆ ପାଇଁ, ଲୁଣ, ଅଦା ଛେଚା ଏବଂ ଛାଣିବା ପାଇଁ ତେଲ। 2। ଦହି ପାଣି ପାଇଁ ଦହି 500 ଗ୍ରାମ, କଳା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ, ଏଟା ମୁଖ୍ୟ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବଂ ସୋରିଷ ଛୁଙ୍କ ପାଇଁ। 3। ଆଳୁଦମ ପାଇଁ ସିଝା ଆଳୁ, ମଟର ସିଝା, ପିଆଜ, ରସୁଣ, ଅଦା ବଟା, ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। 4। ସଜାଇବା ପାଇଁ ସେଉ, କଟା ପିଆଜ, ଧନିଆ ପତ୍ର ଏବଂ ସେହି ସ୍ପେଶାଲ ଦହିବରା ମସଲା। ସାମଗ୍ରୀ ତ ଯୋଗାଡ଼ ହୋଇଗଲା। ରୋଷେଇ ଆରମ୍ଭ କରିବା ପୂର୍ବରୁ ଏକ ମିଠା ଗୀତ ଶୁଣିନେବା। ମନ ଖୁସି ଥିଲେ ରୋଷେଇ ବି ସ୍ୱାଦିଷ୍ଟ ହୁଏ। ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡ଼ିଆ ବୁଝେନି। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସେ ଓଡ଼ିଆ ଖାଇବା ଜାଣେ। ଆମ କଥା ମିଠା ଯେମିତି ପୋଡ଼ ପିଠା, ନରମ ନରମ ମନଟା ତାଡ଼ିଆ। ନରମ ଭାବିକି କେଞ୍ଚିବନି ଛୁରୀ, ପାଇକ ପୁଅ ଆମେ ଭାରି ଲଢୁଆ। ଆମେ ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ। ଗୀତ ପରେ ଏବେ ସିଧା ଗ୍ୟାସ୍ ଚୁଲି ପାଖକୁ। ପ୍ରଥମେ ବରା। ଭିଜା ବିରିକୁ ଭଲ ଭାବେ ବାଟି ଦିଅନ୍ତୁ। ମନେ ରଖିବେ, ବିରି ଯେତେ ଫେଣ୍ଟିବେ, ବରା ସେତେ ନରମ ହେବ। ସେଥିରେ ଅଳ୍ପ ସୁଜି, ଲୁଣ ଓ ଅଦା ପକାଇ ଗୋଲ ଗୋଲ କରି ଛାଣନ୍ତୁ। ବରାଗୁଡ଼ିକୁ ଛାଣି ସିଧା ଉଷୁମ ଲୁଣ ପାଣିରେ ପକାନ୍ତୁ। ଏହାଦ୍ୱାରା ବରା ଭିତରଟା ପୂରା ସ୍ପଞ୍ଜ ଭଳି ହେବ। ଏବେ ଆଳୁଦମ। କଡ଼େଇରେ ତେଲ ଗରମ କରି ଜିରା ଫୁଟାନ୍ତୁ। ପିଆଜ, ଅଦା ରସୁଣ ବଟା ଦେଇ କଷନ୍ତୁ। ମସଲା ହୋଇଗଲେ ସେଥିରେ ସିଝା ଆଳୁ ଓ ମଟର ପକାଇ ଗୋଳାନ୍ତୁ। ଆବଶ୍ୟକ ଅନୁଯାୟୀ ପାଣି ଦେଇ ଗ୍ରେଭି, ଝୋଳ ପ୍ରସ୍ତୁତ କରନ୍ତୁ। ଶେଷରେ ଗରମ ମସଲା ଦେବାକୁ ଭୁଲିବେନି। ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗ, ଦହି ପାଣି। ଏକ ବଡ଼ ପାତ୍ରରେ ଦହି ନିଅନ୍ତୁ। ସେଥିରେ 3ରୁ 4 ଗ୍ଲାସ ପାଣି ମିଶାନ୍ତୁ। ଦହିବରା ପାଇଁ ଦହି ପାତଳା ହେବା ଦରକାର। ସେଥିରେ କଳା ଲୁଣ, ସାଧା ଲୁଣ ଏବଂ ସବୁଠୁ ଜରୁରୀ ଭଜା ଜିରା ଲଙ୍କା ଗୁଣ୍ଡ ମିଶାନ୍ତୁ। ଏବେ ଏକ ଛୋଟ ପାନରେ ସୋରିଷ ତେଲ ଗରମ କରି ସୋରିଷ ଓ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟାଇ ସେହି ଦହି ପାଣିରେ ଛୁଙ୍କ ଦିଅନ୍ତୁ। ସେହି ବାସ୍ନା ହିଁ ଦହିବରାର ଅସଲ ପରିଚୟ। ଶେଷରେ ପାଣିରୁ ବରାକୁ ଚିପୁଡ଼ି ଏହି ଦହି ପାଣିରେ ପକାନ୍ତୁ। ଅନ୍ତତଃ 2 ଘଣ୍ଟା ଭିଜିବାକୁ ଦିଅନ୍ତୁ। ପରଷିବା ଶୈଳୀ: ଗୋଟିଏ ଦହିବରାକୁ ପ୍ଲେଟରେ ନେଇ ଚାମଚରେ କାଟି ଦିଅନ୍ତୁ। ତା ଉପରେ ଗରମ ଗରମ ଆଳୁଦମ ଓ ଘୁଗୁଣି ପକାନ୍ତୁ। ଉପରେ କଟା ପିଆଜ, ସେଉ, ଧନିଆ ପତ୍ର ଏବଂ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ପରସନ୍ତୁ। ଆହା, ପାଟିରୁ ପାଣି ଆସିଗଲା ନା? ଆଜିର ରେସିପି ସହ ଏକ ଛୋଟ ଟିପ୍ସ। ଶୀତଦିନେ ଅନେକ ସମୟରେ ଦହି ଜମିବାକୁ ବହୁତ ସମୟ ଲାଗେ। ଯଦି ଆପଣ ଶୀଘ୍ର ଦହି ଜମାଇବାକୁ ଚାହୁଁଛନ୍ତି, ତେବେ କ୍ଷୀରରେ ଦହି ମିଶାଇବା ବେଳେ ସେଥିରେ ଏକ କଞ୍ଚାଲଙ୍କା ପକାଇ ଦିଅନ୍ତୁ। ଦେଖିବେ, ଦହି ଶୀଘ୍ର ଏବଂ ବହୁତ ବଢ଼ିଆ ଜମିବ। ତେବେ ଗୃହିଣୀ ବନ୍ଧୁଗଣ, ଆଜି ନିଶ୍ଚୟ ଘରେ ଏହି କଟକିଆ ଦହିବରା ଟ୍ରାଏ କରନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା, ଆମକୁ ଜଣାଇବାକୁ ଭୁଲିବେନି। ଏହାପରେ ଆସୁଛି ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସଶକ୍ତ ନାରୀ। ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ନାରୀଙ୍କ ଭୂମିକା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। You're listening to Radio Surabhi 89.6 FM.